କେବେ ଭାବିଛନ୍ତି କି, ଆମେ ଯେଉଁ ଦୈନନ୍ଦିନ କାମ କରୁଛେ ଏବଂ ଆମର ଆଧ୍ୟାତ୍ମିକ ମୁକ୍ତି, ଏ ଦୁଇଟା ଭିତରେ କ'ଣ ସମ୍ପର୍କ ଥାଇପାରେ? ଆଜି ଆମେ ଭଗବତ ଗୀତାର ଏକ ଏମିତି ରହସ୍ୟକୁ ଉନ୍ମୋଚନ କରିବାକୁ ଯାଉଛେ, ଯାହାର ଉତ୍ତର ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଇଟା ଗୋଟେ ପହେଳି ପରି ଲାଗୁଛି, ନୁହେଁ କି? କେମିତି ଗୋଟିଏ କର୍ତ୍ତବ୍ୟର ମୂଲ୍ୟ ନଅଟି କର୍ତ୍ତବ୍ୟ ସହ ସମାନ ହୋଇପାରିବ? ଜାଣିଛନ୍ତି, ଏଇଟା ଖାଲି ଗଣିତର ପ୍ରଶ୍ନ ନୁହେଁ। ଏହା ପଛରେ ଏକ ବହୁତ ଗଭୀର ଦାର୍ଶନିକ ସତ୍ୟ ଲୁଚି ରହିଛି। ଆଉ ଆଜି ଆମେ ସେଇଟାକୁ ହିଁ ବୁଝିବାକୁ ଚେଷ୍ଟା କରିବା। ଆଉ ଏଇ ଯେଉଁ ସମୀକରଣ, 1 ବରାବର 3 ବରାବର 7 ବରାବର 9, ଏଇଟା ହିଁ ଆମ ଆଜିର ଆଲୋଚନାର ମୂଳ କଥା। ଦେଖିବାକୁ ତ ବହୁତ ସାଧାରଣ ଲାଗୁଛି, କିନ୍ତୁ ଏହା ଭିତରେ ଗୋଟେ ପୁରା ଦାର୍ଶନିକ ବ୍ୟବସ୍ଥା ଲୁଚି ରହିଛି। ସମାଜ, କର୍ତ୍ତବ୍ୟ ଆଉ ଶେଷରେ ଈଶ୍ୱରଙ୍କ ପାଖରେ ପହଞ୍ଚିବାର ରାସ୍ତା, ସବୁକିଛି ଏ ସଂଖ୍ୟା ଭିତରେ ହିଁ ଅଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଏହି ସମୀକରଣକୁ ଭାଙ୍ଗିବା ଆରମ୍ଭ କରିବା। ହେଲେ ତା ପୂର୍ବରୁ ଆମକୁ ଗୋଟେ କଥା ବୁଝିବାକୁ ପଡ଼ିବ। ସ୍ୱଭାବ କର୍ମ ମାନେ ସ୍ୱଭାବରୁ ଆସୁଥିବା କାମ ବା କର୍ତ୍ତବ୍ୟ। ଆଉ ଏଇଟା ଚାରୋଟି ଅଲଗା ଅଲଗା ସାମାଜିକ ଭୂମିକା ସହିତ ଯୋଡ଼ି ହୋଇ ରହିଛି। ଆସନ୍ତୁ ଆରମ୍ଭ କରିବା ସେଇଠୁ, ଯେଉଁଠି କେବଳ ଗୋଟିଏ ମାତ୍ର ମୁଖ୍ୟ କର୍ତ୍ତବ୍ୟ ବିଷୟରେ କୁହାଯାଇଛି। ଶାସ୍ତ୍ର କହୁଛି, ଏହା ହେଉଛି ଶୂଦ୍ରବର୍ଣ୍ଣ ପାଇଁ। ଆଉ ଏହି ଗୋଟିଏ ମାତ୍ର କର୍ତ୍ତବ୍ୟ ହେଉଛି ସେବା, ଅର୍ଥାତ୍ ବିନା କୌଣସି ସ୍ୱାର୍ଥରେ ଅନ୍ୟମାନଙ୍କର ସେବା କରିବା। ଏଇଟା କେବଳ ଗୋଟେ କାମ ନୁହେଁ, ବୁଝିଲେ? ଏଇଟା ଗୋଟେ ମନୋଭାବ, ଯାହାର ମୂଳରେ ଅଛି ନମ୍ରତା ଆଉ ସମର୍ପଣ। ଏହାକୁ ହିଁ ଏହି ଭୂମିକାର ମୂଳ ଧର୍ମ ବୋଲି କୁହାଯାଇଛି। ଠିକ୍ ଅଛି, ଏବେ ଆମେ ଆଗକୁ ବଢ଼ିବା ପରବର୍ତ୍ତୀ ସୋପାନକୁ, ଯେଉଁଠି କର୍ତ୍ତବ୍ୟ ସଂଖ୍ୟା ଗୋଟିଏରୁ ବଢ଼ି ତିନୋଟି ହୋଇଯାଉଛି। ଚାଲନ୍ତୁ ଦେଖିବା ଏହି ଭୂମିକାଟି କ'ଣ। ବୈଶ୍ୟବର୍ଣ୍ଣ ପାଇଁ ଏଇ ତିନୋଟି କର୍ତ୍ତବ୍ୟ ରହିଛି। ଆଉ ଦେଖିବେ ତ, ଏ ତିନିଟା ଯାକ କାମ ସମାଜର ପୋଷଣ ଆଉ ସମୃଦ୍ଧି ସହିତ ସିଧାସଳଖ ଜଡ଼ିତ। କୃଷିରୁ ମିଳୁଛି ଖାଦ୍ୟ, ଗୋରକ୍ଷାରୁ ପଶୁ ସମ୍ପଦର ସୁରକ୍ଷା ଆଉ ବାଣିଜ୍ୟରୁ ଚାଲୁଛି ଅର୍ଥନୀତି। ଆମେ ଯେମିତି ଯେମିତି ଆଗକୁ ଯିବା, ଦେଖିବେ କର୍ତ୍ତବ୍ୟଗୁଡ଼ିକର ଜଟିଳତା ବି ସେମିତି ବଢ଼ିବ। ଏବେ ଆମେ କ୍ଷତ୍ରିୟ ବର୍ଣ୍ଣ ବିଷୟରେ କଥା ହେବା, ଯେଉଁମାନଙ୍କ ପାଇଁ ସାତୋଟି କର୍ତ୍ତବ୍ୟ ବିଷୟରେ କୁହାଯାଇଛି। ଏହି ସାତୋଟି କର୍ତ୍ତବ୍ୟକୁ ଦେଖିଲେ ଜଣାପଡ଼ୁଛି ଯେ ଏଗୁଡ଼ିକୁ ମୁଖ୍ୟତଃ ନେତୃତ୍ୱ ଆଉ ସୁରକ୍ଷା ସହ ଜଡ଼ିତ। ଗୋଟେ ପଟେ ଶୌର୍ଯ୍ୟ, ତେଜ, ଧୈର୍ଯ୍ୟ ଭଳି ବ୍ୟକ୍ତିଗତ ଗୁଣ ଆଉ ଅନ୍ୟପଟେ ଶାସନ କରିବା, ଦାନ ଦେବା ଆଉ ଯୁଦ୍ଧରୁ କେବେ ପଛକୁ ନ ହଟିବା ଭଳି ସାମାଜିକ ଦାୟିତ୍ୱ। ଆଉ ଏବେ ଆମେ ଏହି କ୍ରମର ସବା ଉପରକୁ ଯିବା, ସେହି ବର୍ଣ୍ଣ ପାଖକୁ ଯାହା ପାଇଁ ସବୁଠୁ ଅଧିକ, ମାନେ ନଅଟି କର୍ତ୍ତବ୍ୟ ରହିଛି। ବ୍ରାହ୍ମଣମାନଙ୍କ ପାଇଁ ଏ ଯେଉଁ ନଅଟି କର୍ତ୍ତବ୍ୟ, ଏଗୁଡ଼ିକ ମୁଖ୍ୟତଃ ଆଭ୍ୟନ୍ତରୀଣ ଆଉ ବାହ୍ୟ ଶୁଦ୍ଧତା, ଜ୍ଞାନ ଆଉ ଆଧ୍ୟାତ୍ମିକ ଅନୁଶାସନ ଉପରେ ହିଁ କେନ୍ଦ୍ରିତ। ମାନେ ମନ ଆଉ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବାଠାରୁ ଆରମ୍ଭ କରି ଶାସ୍ତ୍ରର ଜ୍ଞାନ ଏବଂ ଈଶ୍ୱରଙ୍କ ଉପରେ ଅଟଳ ବିଶ୍ୱାସ ପର୍ଯ୍ୟନ୍ତ। ଆଉ ଏଇଠି ହିଁ ଆସୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ମୂଳ ଗ୍ରନ୍ଥ କହୁଛି, କର୍ତ୍ତବ୍ୟର ସଂଖ୍ୟା ଗୋଟିଏ ହେଉ କି ନଅଟି, ତାହା ବଡ଼ କଥା ନୁହେଁ। ଯେତେବେଳେ ଜଣେ ନିଜର ସ୍ୱାଭାବିକ କର୍ତ୍ତବ୍ୟକୁ ପୂରା ନିଷ୍ଠାର ସହ ପାଳନ କରେ, ମୁକ୍ତି ପଥରେ ତାର ମୂଲ୍ୟ ସମସ୍ତଙ୍କ ସହ ସମାନ। ଆଉ ସେଥିପାଇଁ ତ ଆମର ସେହି ପ୍ରାରମ୍ଭିକ ସମୀକରଣ, 1 is equal to 3 is equal to 7 is equal to 9, ଏଠି ସମ୍ପୂର୍ଣ୍ଣ ଭାବରେ ଠିକ୍ ବୋଲି ପ୍ରମାଣିତ ହେଉଛି। ଆଚ୍ଛା, ତବେ ଆମେ ବୁଝିଗଲେ ଯେ ନିଜ ନିଜର କର୍ତ୍ତବ୍ୟ ପାଳନ କଲେ ସମସ୍ତଙ୍କୁ ସମାନ ଫଳ ମିଳେ। କିନ୍ତୁ ଏଇଠୁ ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଯେତେବେଳେ ଈଶ୍ୱରଙ୍କ ପାଖକୁ ଯିବାର କଥା ଆସେ, ସେତେବେଳେ କ'ଣ କୌଣସି ପ୍ରାଥମିକତା ଥାଏ? ମାନେ କାହାକୁ ଆଗ ସୁଯୋଗ ମିଳେ? ମୂଳ ଗ୍ରନ୍ଥରେ ଏକଦମ ସିଧା ଆଉ ଶକ୍ତିଶାଳୀ ପ୍ରଶ୍ନଟିଏ ପଚରାଯାଇଛି, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଥମ ସୁଯୋଗ କାହାକୁ ମିଳେ? ଏହାର ଉତ୍ତର ଆମର ସବୁ ଧାରଣାକୁ ବଦଳାଇ ଦେଇପାରେ। କିଛି ଅନୁମାନ କରି ହେଉଛି କି? ଏହାର ଉତ୍ତର ଆମ ସାମାଜିକ କ୍ରମ ବିଷୟରେ ଯାହା ସବୁ ଭାବୁ, ତାକୁ ପୂରାପୂରି ଓଲଟପାଲଟ କରିଦିଏ। ଏହା ଏମିତି ଏକ ଦିବ୍ୟ ପ୍ରାଥମିକତାକୁ ଦେଖାଏ, ଯାହା ବିଷୟରେ ଆମେ ହୁଏତ କେବେ ଭାବିନଥିବା। ଏ ତାଲିକାକୁ ଟିକେ ଭଲ ଭାବେ ଦେଖନ୍ତୁ। ଆଶ୍ଚର୍ଯ୍ୟ ଲାଗୁନି? ସବା ଆଗରେ ଅଛନ୍ତି ପାପୀ, ତାପରେ ଯେଉଁମାନଙ୍କୁ ନୀଚ ଜନ୍ମର ବୋଲି କୁହାଯାଏ, ତାପରେ ନାରୀ, ବୈଶ୍ୟ ଆଉ ଶୂଦ୍ର, ଆଉ ସବା ସବା ଶେଷରେ ଅଛନ୍ତି ବ୍ରାହ୍ମଣ ଓ କ୍ଷତ୍ରିୟ, ଯେଉଁମାନଙ୍କୁ ସାଧାରଣତଃ ସମାଜରେ ଉଚ୍ଚ ସ୍ଥାନ ଦିଆଯାଏ। ଏଇଟା ତ ଆମର ପ୍ରାଥମିକତା ବିଷୟରେ ଥିବା ସବୁ ଧାରଣାକୁ ପୁରା ବଦଳାଇ ଦେଉଛି। ଏଠି ପାପଯୋନି ଶବ୍ଦଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାର ସରଳ ଅର୍ଥ ହେଲା ସେହି ଜୀବ ଯେଉଁମାନେ ନିଜର ପୂର୍ବ କର୍ମ ଫଳରେ କମ୍ ଅନୁକୂଳ ପରିସ୍ଥିତିରେ ଜନ୍ମ ନେଇଛନ୍ତି। ଆଉ ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ଶାସ୍ତ୍ର କହୁଛି, ଏଥିରେ ଖାଲି ମଣିଷ ନୁହନ୍ତି, ପଶୁପକ୍ଷୀ ମଧ୍ୟ ସାମିଲ। ଏଇଟା ଦେଖାଉଛି ଯେ ଈଶ୍ୱରଙ୍କର କରୁଣା କେତେ ବ୍ୟାପକ। ତେବେ ଏତେ ଲୋକଙ୍କୁ ସାମିଲ କରିବା ପଛରେ କ'ଣ ସିଦ୍ଧାନ୍ତ କାମ କରୁଛି? ଏହି ପ୍ରଶ୍ନ ହିଁ ଆମକୁ ଏହି ପୁରା ଆଲୋଚନାର ସବୁଠୁ ଶକ୍ତିଶାଳୀ ଆଉ ମୁକ୍ତିଦାୟକ ସନ୍ଦେଶ ପାଖକୁ ନେଇଯିବ। ଏହାକୁ ଏମିତି ଭାବି ଦେଖନ୍ତୁ, ଆମର ଜାତି କିମ୍ବା ଆମର ଆଚରଣ, ଏସବୁ ହେଉଛି ଆମେ ପିନ୍ଧିଥିବା ପୋଷାକ ଭଳି, ଅସ୍ଥାୟୀ ଆଉ ସବୁବେଳେ ବଦଳୁଥାଏ। କିନ୍ତୁ ଆତ୍ମାର ଯେଉଁ ସମ୍ପର୍କ ଈଶ୍ୱରଙ୍କ ସହିତ ଅଛି, ତାହା ହେଉଛି ଶାଶ୍ୱତ, ସବୁଦିନ ପାଇଁ। ଆଉ ସେଇଟା ହିଁ ଆମର ଅସଲି ପରିଚୟ। ଆଉ ଏହା ହିଁ ହେଉଛି ସେହି ମୂଳ ସତ୍ୟ ଯାହା ସବୁକିଛି ବଦଳାଇ ଦିଏ। ଈଶ୍ୱର କେବଳ ଭକ୍ତି ଦେଖନ୍ତି, ଜାତି ବା ଆଚରଣ ନୁହେଁ। ଭଗବଦ୍‌ଗୀତା ଗୀତା ଅନୁସାରେ ଈଶ୍ୱରଙ୍କ ଦୃଷ୍ଟିରେ ଆମର ସାମାଜିକ ପରିଚୟ କ'ଣ, ଆମେ କେଉଁ କାମ କରୁଛେ, ସେ ସବୁଠୁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମର ଭକ୍ତି, ଆମ ହୃଦୟର ଶୁଦ୍ଧତା ଆଉ ପ୍ରେମ। ବାସ୍, ଆଉ କିଛି ନୁହେଁ। ତେଣୁ ଶେଷରେ ଏହି ଦର୍ଶନ ଆମକୁ ଆଶା ଆଉ ସାର୍ବଜନୀନତାର ଏକ ବହୁତ ବଡ଼ ସନ୍ଦେଶ ଦେଉଛି। କାରଣ ଯଦି ପ୍ରତ୍ୟେକ ଜୀବ ସେହି ପରମାତ୍ମାଙ୍କର ହିଁ ଏକ ଅଂଶ, ତେବେ ଈଶ୍ୱରଙ୍କ ପାଖକୁ ଯିବାର ରାସ୍ତା ସମସ୍ତଙ୍କ ପାଇଁ ସବୁବେଳେ ଖୋଲା। ସେମାନଙ୍କର ପୃଷ୍ଠଭୂମି ଯାହା ବି ହୋଇଥାଉ ନା କାହିଁକି, କିଛି ଫରକ ପଡ଼େନି। ଆମେ ଏହି ଆଲୋଚନାକୁ ଏହି ଗଭୀର ପ୍ରଶ୍ନଟି ସହିତ ଶେଷ କରୁଛୁ। ଟିକେ ଭାବନ୍ତୁ, ଗୋଟେ ଆଧ୍ୟାତ୍ମିକ ପଥ ଏକା ସମୟରେ ନିଜ କର୍ତ୍ତବ୍ୟରେ ଏତେ ସୁସଂଗଠିତ ଆଉ ନିଜ ଗନ୍ତବ୍ୟରେ ସମସ୍ତଙ୍କ ପାଇଁ ଏତେ ଖୋଲା, ଏହା କିପରି ସମ୍ଭବ? ଏହା ଏକ ଏମିତି ବିରୋଧାଭାସ ଯାହା ଉପରେ ଚିନ୍ତା କରିବାର ବହୁତ କିଛି ଅଛି।